ଜଗତସିଂହପୁର ରେ ବାରମ୍ବାର ବିଦ୍ୟୁତ କାଟକୁ ନେଇ ଜଗତସିଂହପୁର ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଜଗତସିଂହପୁର ଜିଲ୍ଲା ସଦର ମହକୁମାଠାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ବିଦ୍ୟୁତ କାଟ କରାଯାଉଛି, ଯାହାକୁ ନେଇ ସାଧାରଣ ଗ୍ରାହକମାନେ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ କାଟ ତାଙ୍କ ମନ ଇଚ୍ଛା ଭାବରେ କରାଯାଉଛି। ପବିତ୍ର ଗାନ୍ଧୀ ଜୟନ୍ତୀ ହୋଇଥିବା ବେଳେ କିନ୍ତୁ ଦୁଃଖର ବିଷୟ, ଜଗତସିଂହପୁର ଜିଲ୍ଲା ସହର ମହକୁମାଠାରେ ବିଦ୍ୟୁତ କାଟ କରାଯାଇଥିଲା, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ବିଦ୍ୟୁତ ଉପଭୋକ୍ତା ମିଳିତ କମିଟି ପକ୍ଷରୁ ବିଦ୍ୟୁତ କାଟ ପ୍ରତିବାଦରେ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ବିଦ୍ୟୁତ କାଟର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ମୁଁ ଦେବେନ୍ଦ୍ର କୁମାର ସାହୁ, ଘର ନିମପୁର। ମାନେ ଆଗରୁ ତ ବିଜୁଳି କାଟ ଏମିତି ଅଳ୍ପ ସମୟ ପାଇଁ ହୁଏ, କେତେବେଳେ କେମିତି ହେଉଥିଲା, କିନ୍ତୁ ଆଜି ଯେଉଁ ବିଜୁଳି କାଟ ହେଇଛି, ଆଜି ହେଉଛି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଫଙ୍କସନ୍ ରହିଛି, ଏଇ ସମୟରେ ବିଜୁଳି କାଟ ହେବାଟା ଆଦୌ ଶୋଭନୀୟ ନୁହେଁ। ତାପରେ ଟାଟା କମ୍ପାନୀ ନେଲା ପରେ ଲଗାତାର ଭାବେ ବିଜୁଳି କାଟ ଚାଲିଛି। ଆଗରୁ ଇଞ୍ଜିନ୍ ଥିଲା, ବିଜୁଳି କାଟ କରୁଥିଲେ କିନ୍ତୁ ଏତେ ପରିମାଣରେ କରୁନଥିଲେ, ଯାହା ବର୍ତ୍ତମାନ କରାଯାଉଛି। ତେଣୁ ଏଇ ଆଜି ଯେଉଁ ଗରମ ପଡ଼ିଛି ବା ଗତକାଲି ଯେଉଁ ଗରମ ପଡ଼ିଥିଲା, ଏଇ ସମୟରେ ବିଜୁଳି କାଟ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେଣୁ ଆମେ ଆଶା କରୁଛୁ ଏଭଳି ଆଗକୁ ଏମାନେ ମନମାନି କରନ୍ତୁ ନାହିଁ, ବିଜୁଳି କାଟ କରନ୍ତୁ ନାହିଁ। ତମେ ତ ବିଜୁଳି କାଟିଲେ ପଇସା ନେଉଛ, ବିଜୁଳି ନ କାଟିଲେ ପଇସା ନେଉଛ, ଯେତେ ଥର ବିଜୁଳି କାଟ ହେବ ସେତେ ଅଧିକା ପଇସା ତାଙ୍କ ଦର ପାଇବେ ସେମାନେ, ସେତିକି ମିଟର ସ୍ପିଡ୍ ଚାଲିବ। ତେଣୁ ଇଏ ଗୋଟେ ବାହାନା ଯେ ପଇସା ନେବା ପାଇଁ ଲୁଟିକିରି, ଇଏ ଗୋଟେ ବାହାନା ତାଙ୍କର। ଜଗତସିଂହପୁରରୁ ଆଲୋକ ମାର୍କ ରିପୋର୍ଟ, A1 ଓଡ଼ିଶା।